ନନାମାନେ ଝାଳ ନାଳ ହେଇଯାଇଛନ୍ତି, ଏପାଖେ ପୋଲିସ ସେପାଖେ ପୋଲିସ ଅଛନ୍ତି, କି କସରତ ଚାଲିଛି କିଓ? ହେ ଆଏ ଜଣକ ପରେ ଜଣେ ଆ ଇଏ କଣା ଦେଇକି ବାହାରକୁ ଆସୁଛନ୍ତି, ଏ ମହିଳା ବି ଅଛନ୍ତି, ହେ ମହାପୁରୁ ଏ କ'ଣ କିଛି ଦୁର୍ଘଟଣା ଘଟିଛି ନା କ'ଣ? ଅମଣି ଘଟିଯାଇଥାନ୍ତା ଅଳ୍ପକେ ବର୍ତ୍ତିଗଲେ, କଥାଟା ହେଲା ଏଠି ଲିଫ୍ଟ ହେଇଯାଇଛି ଅଚଳ। ହଁ, ଜେଗାମୁଣ୍ଡ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କିଛି ଦିନ ତଳେ କାର୍ଯ୍ୟାଳୟକୁ ଆସିଥିବା ସାମ୍ବାଦିକ, ପୋଲିସ ଓ ମହିଳାମାନେ ଉପର ତାଲାକୁ ଲିଫ୍ଟରେ ଗଲାବେଳେ ଅଧା ରାସ୍ତାରୁ କରେଣ୍ଟ ଚାଲିଯାଇଥିଲା। ହଁ, ପାଖାପାଖି 10 ମିନିଟ୍ ଧରି ଫସି ରହିବା ପରେ ପୋଲିସ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ ସେମାନଙ୍କୁ ଏଇ ରକମର ଉଦ୍ଧାର କଲେ। ମଣି ଏଠି ଦୋଷ କାହାର? ଆ ତେମେ ବିଚାର। ଅବଶ୍ୟ 24 ଘଣ୍ଟିଆ ବିଜୁଳି ଯୋଗାଣ କରୁଛି ବୋଲି ବିଦ୍ୟୁତ କମ୍ପାନୀ ଗୋଟେ ପ୍ରଚାର କରୁଛି, ହେଲେ ସେସବୁ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଭଳି ଭିତିରି କଥା। ଇଏ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କ'ଣ ବୁଚଟି? ଏଠି ଜେନେରେଟର ଅଛି, ହେଲେ ଚଲେଇବା ଲୋକ ତାଙ୍କ ଡ୍ୟୁଟିରେ ନାହାନ୍ତି, ଆଉ ତେଣୁ ଏମନ୍ତ ଦଶା କ'ଣ କହିବ।